नमस्कार, ओडिया विद्यालय आपनकु स्वागत। आमे जानिछु सापकु जदि विषाक्त सापकु क्षीर कदळी देकि रखिबा तथापि से दरकार पहिले आमकु चुट ही मारिबो। एक्जाक्टली सेभळिया कथा भारत अमेरिका प्लस किछि देश आमे कहि परिबा तालिबान को सपोर्ट करू नाहांती, बट तथापि विश्व रे एमिति बहुत देश अछंती सेमाने तालिबान को 100% सपोर्ट करूछंती। एग्जांपल आमे पाकिस्तान प्लस चाइना को नै परिबा। ऑब्वियस कथा जेहेतु आमे कहि परा बड़ बड़ देश ତାଙ୍କୁ ସପୋର୍ଟ କରୁଛନ୍ତି, ତ ତାଙ୍କର ମନୋବଳ ସେହି ଅନୁସାରେ ବଢ଼ିଯାଉଛି। ତେଣୁ ସେସବୁ ଜିନିଷକୁ ନେଇକି ତାଲିବାନ ବର୍ତ୍ତମାନ ଟାଇମ୍ରେ ଏମିତି ଜବରଦସ୍ତ ପ୍ଲାନ୍ କରିଛି ଆମେ କହିପାରିବା, ଯେଉଁ ପ୍ଲାନ୍ରେ ଯଦି ବି ସେ ସକ୍ସେସ୍ ହୋଇଯାଏ ତାହେଲେ ଆମେ କହିପାରିବା ପୁରା ବିଶ୍ୱକୁ ଗୋଟେ ବହୁତ ବଡ଼ ଧରଣର ଝଟକା ଲାଗିବ କିମ୍ବା ଦୁଃଖ ଲାଗିବ। ଯଦି ଆମେ କହିବା ବର୍ତ୍ତମାନ କାବୁଲ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଗୋଟେ ଆମେ କହିପାରିବା କ'ଣ, ଯେମିତି ବହୁତ ଯେତେବେଳେ ମାନେ ଲୋକ ଗୋଟିଏ ଜାଗାରେ ଗ୍ୟାଦରିଂ ହୁଅନ୍ତି, ତ ସେଭଳିଆ ସିଚୁଏସନ୍ ଆକ୍ଚୁଆଲି କାବୁଲ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହୋଇଯାଇଛି। ଖାଇବା ପାଇଁ ଜିନିଷ ନାହିଁ, ରହିବା ପାଇଁ ଜାଗା ନାହିଁ, ବର୍ଷା ହେଉ ଖରା ହେଉ ବାସ୍ ସେମିତି ପଡ଼ିକି ରହିଛନ୍ତି। କେବଳ ଆମ ଜୀବନଟା ବଞ୍ଚିଯାଉ କେମିତି, ନା ଯଦି ଆମେରିକା ଏରୋପ୍ଲେନ୍ ଆସେ କିମ୍ବା ଅଲଗା ଦେଶରୁ କୌଣସି ଏରୋପ୍ଲେନ୍ ଆସେ, ଆମେ ସେ ଚକରେ ବରଂ ହେଉ ଧରିକି ଯେମିତି ଏ ଆଫଗାନିସ୍ତାନର ସୀମା ଆମେ ପାର ହୋଇଯିବୁ। ବଟ୍ ସେ ଯେଉଁ ଟିକେ ଗୋଟେ ଆଶା ରହିଛି କି ହଁ କୌଣସି ଦେଶରୁ ଉଡ଼ାଜାହାଜ ଆସିବ ଆମକୁ ନେଇକି ଯିବ, ସେ ଜିନିଷ ବି ଫିକା ପଡ଼ିବାକୁ ଯାଉଛି। ଆଫଗାନିସ୍ତାନ ଲୋକ ପ୍ଲସ୍ ଅଲଗା ଦେଶରେ ବି କିଛି ଲୋକ ଯେଉଁ ରହିଥିଲେ ସେ ଆସିକି ଶରଣ ନେଇଛନ୍ତି କେଉଁଠି, ନା କାବୁଲ ଏୟାରପୋର୍ଟ ପାଖରେ। କାରଣ ନା ବର୍ତ୍ତମାନ ତାଲିବାନ ଗୋଟେ ଜବରଦସ୍ତ ପ୍ଲାନ୍ କରୁଛି ସେହି ଜାଗାରେ କିମ୍ବା କାବୁଲ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଯେଉଁ ଅଛି ସେ ପାଖାପାଖି ଏରିଆକୁ ପୁରା ବୋମା ଦ୍ୱାରା ଉଡ଼େଇବ, ଯାହାକି ଆମେ କହିପାରିବା ପୁରା ତାଲିବାନ ଆମେ କହିପାରିବା ପୁରା କ'ଣ କାବୁଲ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହିଁ ଜଳିଯିବ। ରନୱେ ରହିବନି, ଏରୋପ୍ଲେନ୍ ଆସିପାରିବନି, ଯିଏ ବି ରହିଛି ସେ ଛୋଟ ଛୁଆ ହେଉ କିମ୍ବା ବୁଢ଼ାବୁଢ଼ୀ ଝିଅ ହେଉ, ସମସ୍ତେ ଗୋଟେ ପ୍ରକାର ଜୀଅନ୍ତା ଜଳିଲା ଭଳିଆ କାମ କରିଛି। କିଏ ନା ତାଲିବାନ କରିଛି। ଦେଖିପାରୁଥିବେ ଏନ୍ଡିଟିଭିର ଆର୍ଟିକିଲ୍, ହାଇ ଟେରର ଥ୍ରେଟ୍ ଏଟ୍ ଦ କାବୁଲ ଏୟାରପୋର୍ଟ, ଲିଭ୍ ଇମିଡ଼ିଏଟଲି ୟୁଏସ୍ ଆଲିଜ୍। କଥା କ'ଣ, ଏସବୁ ଜିନିଷ କାହିଁକି ପସିବୁଲ ସମ୍ଭବ ହେଉଛି, ନା ଆମେରିକା ଅଲରେଡ଼ି ତା'ର ଡେଡ୍ଲାଇନ୍ ରଖିସାରିଛି କି 31 ଅଗଷ୍ଟ ସୁଦ୍ଧା ଆମେରିକାର ସମସ୍ତ ଟ୍ରୁପ୍, ଇନ୍ ଦ ସେନ୍ସ ବର୍ତ୍ତମାନ 6000 ସୈନିକ ଆମେରିକାରେ କାମ ଆମେ କହିପାରିବା ତାଲିବାନରେ କାମ କରୁଛନ୍ତି। ତେଣୁ ସେମାନେ ବିଭିନ୍ନ ପ୍ରକାର ଦେଶର ଲୋକମାନଙ୍କୁ ପ୍ଲସ୍ ବିଭିନ୍ନ କଣ୍ଟ୍ରିର ଯେଉଁ ଏମ୍ବାସି ରହିଛି ସେସବୁ ଜିନିଷକୁ ସିକ୍ୟୁରିଟି ଦେଉଛନ୍ତି। ବଟ୍ 31 ଭିତରେ ସେସବୁ ସେମାନେ ପଳେଇ ଆସିବେ ଆମେରିକା, ତେଣୁ ଛାଡ଼ିଦେବେ ଏକା ଏକା କାହାକୁ, ନା ତାଲିବାନକୁ ସେମାନେ ସେ ଅନୁସାରେ ଶାସନ କରିବେ। କଥା ଉଠୁଛି କେବଳ ଆମେରିକା ନୁହେଁ, ଅଲଗା ଦେଶରେ ବି ବିଭିନ୍ନ ପ୍ରକାର ଫ୍ଲାଇଟ୍ ଯାଉଛି, ଭାରତରୁ ବି ବିଭିନ୍ନ ପ୍ରକାର ଫ୍ଲାଇଟ୍ ଯାଇକି ଭାରତୀୟ ଲୋକମାନେ, ଭାରତୀୟ ଏମ୍ବାସି, ଭାରତୀୟ ଅଫିସିଆଲ ଏମାନଙ୍କୁ ଆକ୍ଚୁଆଲି ଆମେ କହିପାରିବା ଇଭାକୁଏଟ୍ କରାହେଉଛି। ତ ସେଇଭଳିଆ ଅଲଗା ଦେଶ ବି କହୁଛନ୍ତି ଆମର ଯେତିକି ସକ୍ଷମତା ଥିଲା ଆମେ ଅଲରେଡ଼ି ସେସବୁ ଜିନିଷକୁ ନେଇ ଆସୁ କିମ୍ବା ସେତିକି ଲୋକକୁ ନେଇ ଆସୁ, ପ୍ଲସ୍ ଆଫଗାନିସ୍ତାନର ଯିଏ ବି ଅଧିକା ଡେଞ୍ଜର ଭିତରେ ଥିଲା ତାକୁ ଆମେ କିଛି ନେଇ ଆସୁଛୁ, ତେଣୁ ଆମେ ଆଉ ଆଣିବୁ ନାହିଁ, ଆମ ଫ୍ଲାଇଟ୍ ସେବା ବନ୍ଦ ହୋଇଯିବ ଏବେଠୁ କେଉଁଠୁ, ନା କାବୁଲ ଆମେ ଆଉ ଲୋକ ଆଣିବୁ ନାହିଁ। ଏକ୍ଜାକ୍ଟଲି ସବୁ ଦେଶ ସେ କଥା କହୁଛନ୍ତି। ତେଣୁ ଏତେ ଯଦି ଦେଶ ଆକ୍ଚୁଆଲି ସବୁ ଜିନିଷ ଫ୍ଲାଇଟ୍ ପଠାଇକି କାବୁଲରୁ ଏତେ ଲୋକ ଆଣିଲେ, ତଥାପି କାହିଁକି ଏବେ ଏତେ ଧରଣର ଲୋକ ପୁଣି କାବୁଲରେ କିମ୍ବା କାବୁଲ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପାଖରେ। ତେଣୁ ଆମେରିକା ବି ସେଇ ଜିନିଷ କହୁଛି, ଆମେ ବି ଯେତିକି ଆଣିବା କଥା ଅଲରେଡ଼ି ଆଣିସାରିଲୁଣି, ବାସ୍ ଏବେ ଆମେ ଯେହେତୁ ଗୋଟେ ଡେଡ୍ଲାଇନ୍ ରଖିଛୁ 31 ପର୍ଯ୍ୟନ୍ତ, ଚେଷ୍ଟା କରାହେଉଛି ମୋଷ୍ଟ ଡେଞ୍ଜରିୟସ୍ ଲୋକ ଯେଉଁମାନେ ଅଛନ୍ତି କିମ୍ବା ତାଙ୍କୁ ଲାଇଫ୍କୁ ଥ୍ରେଟ୍ ଅଛି ସେଇମାନଙ୍କୁ କେବଳ ଅଣାହେବ, ବାକି ଆଉ ସମସ୍ତଙ୍କୁ ଆଣି ହେବ ନାହିଁ। ତେଣୁ ଅଭିୟସ୍ କଥା 31 ପରେ ଆମେରିକା ବି ସେଠୁ ହଟିଯିବ। ବର୍ତ୍ତମାନ ତ ଏଇ ଜିନିଷ କୁହାହେଉଛି ଆକ୍ଚୁଆଲି 31 ଯେତେବେଳେ ଆକ୍ଚୁଆଲି ସୈନ୍ୟ ସାମନ୍ତ ସବୁ ଆସିବେ ତାଙ୍କର ଏୟାରଫୋର୍ସ ଫ୍ଲାଇଟ୍ ସହିତ, ତ ସେତେବେଳେ ବି ଏଇ ଜିନିଷ ପ୍ଲାନ୍ କରାହେଉଛି କି ତାଲିବାନ ବଡ଼ ପ୍ଲାନ୍ କରିଛି କି ସେଠି ବି ବ୍ଲାଷ୍ଟ କରିବାର ଚାନ୍ସେସ୍ ଅଛି। ତେଣୁ ଆପଣ ଚିନ୍ତା କରିପାରନ୍ତୁ, ଗୋଟିଏ ଦେଶ କିମ୍ବା ଗୋଟିଏ ଖରାପ ପ୍ରକୃତିର ଲୋକ ଯଦି ପୁରା ବିଶ୍ୱରେ ରହିବ ସେ କେଉଁ ଭଳିଆ ମେଣ୍ଟାଲିଟି ତିଆରି କରିପାରିବ, ପୁରା ବିଶ୍ୱକୁ ସେ କେଉଁ ଭଳିଆ ଗୋଟେ ଅନ୍ଷ୍ଟାବିଲିଟି ଭିତରେ ରଖିଦେଇପାରେ। ତେଣୁ ଏଇଭଳିଆ ତାଲିବାନ ଦେଶମାନଙ୍କ ସହିତ କିମ୍ବା ତାଲିବାନ ଯେଉଁ ଚିନ୍ତାଧାରା ନେତାମାନଙ୍କ ସହିତ କ'ଣ ରିଏଲି ହେବା ଦରକାର, ଡେଫିନେଟଲି ଆପଣଙ୍କ ମତାମତ ଲେଖନ୍ତୁ। ଚ୍ୟାନେଲ ଯଦି ଭଲ ଲାଗୁଛି, ଇନଫର୍ମେସନ୍ ଭଲ ଲାଗୁଛି, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ନମସ୍କାର।